ଅପା ଏତେ ସକାଳୁ ଚୁଲିରେ କ'ଣ କଲଣି କି? ଏଇ ସେଠି କ'ଣ ମାଛ ରହିଛି? ମାଛ ଟିକେ ଭାଜିବା, ମାଛ ଭଜା ପଖାଳ। ଆଉ ଗୋଟେ ଜିନିଷ ଦେଖିଛୁ ନା? ନା ଦେଖ ସେଠି କିଛି ଥୁଆଇଛି ଦେଖ। ଏଠି କଙ୍କଡ଼ା ବି ରଖାଯାଇଛି, ମାନେ ଇଏ ବି ଭଜା ଯିବ। କଙ୍କଡ଼ା ଝୋଳକୁ ମାଛ ଭଜା ତା ସାଙ୍ଗରେ ପଖାଳ। କଙ୍କଡ଼ା ବାଛି ଦେଇକି ତା କଙ୍କଡ଼ା ଆଳୁ ଭାଜି ଦେଇଛି। କଙ୍କଡ଼ାରେ ଟିକେ ଦେଶୀ ଆଳୁ ପକେଇଲେ ବହୁତ ଟେଷ୍ଟ ଲାଗେ। ଏଠି ମସଲା ବି ମୁଁ ରେଡ଼ି କରିସାରିଲିଣି। ଦେଖନ୍ତୁ କଙ୍କଡ଼ା ଏବେ ମୋ ଝିଅ ତାର ଗୋଟେ କଙ୍କଡ଼ା ନେଉଛି ଖାଇବ ବୋଲି, କହୁଛି ମୁଁ ଗୋଟେ କଙ୍କଡ଼ା ଖାଇବି। ଏ କଙ୍କଡ଼ାକୁ ଦେଖ ମସଲା ସାଙ୍ଗରେ ଗୋଳେଇ ସାରିଛି। ମସଲା କିଛି ନୁହଁ, ଅଦା ପିଆଜ ରସୁଣ ବିଲାତି ଦିଆହେଇଛି, ଆଳୁ ଆଉ ଟିକେ ଦେଶୀ ଆଳୁ ଭଜା ହେଇକରି ପଡ଼ିଛି। ଦେଖନ୍ତୁ କେତେ କଲର୍ ସୁନ୍ଦର ଭାବରେ ଆସିଛି। ଏ ପାଣି ଦେଇଦେବା ଏବେ କଙ୍କଡ଼ାରେ ସୁନ୍ଦର ଭାବରେ। ଦେଖନ୍ତୁ ଗୋଳେଇ ଗାଳେଇ ଦେଲି। କଙ୍କଡ଼ା ଆଳୁ ତରକାରୀ, କଙ୍କଡ଼ା ସବୁ ଭାସୁଛି। ଦେଖନ୍ତୁ କେମିତି ରେଡ଼ି ହେଇଯାଇଛି କଙ୍କଡ଼ା ଆଳୁ ତରକାରୀ ଝୋଳ ହେଇଛି।